ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନାଁର ପ୍ରଥମ ଅକ୍ଷର ଯେକୌଣସି ବ୍ୟକ୍ତିର ସ୍ୱଭାବ ବିଷୟରେ ଜଣାପଡ଼ିଥାଏ, ତା ଜୀବନରେ ସୁଖ ଓ ଦୁଃଖ କିପରି ଆସିବ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ କଥା କହିବାକୁ ଯାଉଛୁ, ଯାହାଙ୍କୁ ଏହି ଅକ୍ଷରର ନାଁ ଥିବା ଝିଅଙ୍କୁ ସବୁଠାରୁ ଅଧିକ କ୍ରୋଧୀ ହିସାବରେ କୁହାଯାଇଛି। ଜ୍ୟୋତିଷ ଶାସ୍ତ୍ରରେ ଏହି କଥା ବିଷୟରେ କୁହାଯାଇଛି, ଏହି ଛଅଟି ନାମର ଝିଅମାନେ ଅଧିକ କ୍ରୋଧୀ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ସବୁ ରହିଛି ଏହି ଛଅଟି ନାମର ଝିଅ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ଏହି କଥା ତ ସମସ୍ତେ ମାନିଥାନ୍ତି କି ଜନ୍ମର ସମୟ ଓ ସ୍ଥାନ ପ୍ରଭାବ ସବୁ ବ୍ୟକ୍ତିର ସ୍ୱଭାବରେ ପଡ଼ିଥାଏ। କିନ୍ତୁ ଜନ୍ମ ନେବା ପରେ ଯାହା ନାଁ ରଖାଯାଏ, ତାହାର ପ୍ରଭାବ ତା'ର ସ୍ୱଭାବରେ ପଡ଼ିଥାଏ। କିଛି ଏପରି ଲୋକ ହୋଇଥାନ୍ତି, ଯାହାଙ୍କର ନାଁ ଅକ୍ଷର ସମାନ ହୋଇଥାଏ, କିନ୍ତୁ ସ୍ୱଭାବ ଏକାପରି ହୋଇନଥାଏ। ଆମେ ଆପଣଙ୍କୁ ଛଅଟି ନାମକ ଝିଅମାନଙ୍କର ରାଗ ସ୍ୱଭାବ ବିଷୟରେ କହିବାକୁ ଯାଉଛୁ। ଏହି ନାଁର ଝିଅମାନେ ବହୁତ ରାଗୁଆ ହୋଇଥାନ୍ତି। ସେମାନଙ୍କ ମଧ୍ୟରେ କିଛି ଭଲ ଗୁଣ ବି ଥାଏ। ପ୍ରଥମ ହେଉଛି ବି ନାମକ ଝିଅଙ୍କର ସ୍ୱଭାବ। ଯେଉଁ ଝିଅଙ୍କର ନାଁ ବି ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ହୃଦୟ ଖୋଲା ପ୍ରକୃତିର ହୋଇଥାନ୍ତି। କିନ୍ତୁ କଥା କଥାରେ ରାଗ ଆସିବା ତାଙ୍କର ସବୁଠାରୁ ବଡ଼ ଅସୁବିଧା ଅଟେ। ସେମାନେ ନିଜ ରାଗ ଅନ୍ୟମାନଙ୍କ ଉପରେ ସୁଝାଇଥାନ୍ତି। ସେମାନେ ଅଧିକ ରାଗି ହୋଇଥିଲେ ମଧ୍ୟ ଭଲ ମଣିଷ ହୋଇଥାନ୍ତି। ଦ୍ୱିତୀୟରେ ଏଚ୍ ନାମକ ଝିଅମାନଙ୍କର ସ୍ୱଭାବ। ଏହି ଝିଅମାନେ ଅନ୍ୟମାନଙ୍କ ସହ ମିଶିକରି ରହିବା ପସନ୍ଦ କରନ୍ତି। ସେମାନେ ନିଜ ଘର ଓ ପରିବାରଙ୍କ ଦାୟିତ୍ୱ ବେଶୀ ରଖନ୍ତି। ସେମାନେ ନିଜ ପରିବାରର ମାନ ସମ୍ମାନ ପାଇଁ ଯେକୌଣସି କାମ କରିପାରନ୍ତି। କିନ୍ତୁ କଥା କଥାରେ ରାଗିବା ତାଙ୍କର ସବୁଠାରୁ ବଡ଼ ଖରାପ ଅଭ୍ୟାସ ମାନାଥାଏ। ସେମାନେ ନିଜ ରାଗ ଉପରେ କାବୁ କରିପାରନ୍ତି ନାହିଁ, ଯାହାଦ୍ୱାରା ତାଙ୍କର କ୍ଷତି ହୋଇଥାଏ। ତୃତୀୟରେ ଏଲ୍ ନାମକ ଝିଅମାନଙ୍କ ସ୍ୱଭାବ। ଏହି ଝିଅମାନେ ଏମିତି କେଉଁ କାମ କରିବା ପସନ୍ଦ କରନ୍ତି ନାହିଁ, ଯାହାଦ୍ୱାରା କି ତାଙ୍କର ଛବି କାହା ଆଗରେ ଖରାପ ହେଉ। ଏମିତି ଝିଅ ସବୁ କାମ କରିବାରେ ଆଗୁଆ ରୁହନ୍ତି। ସେମାନେ ନୂଆ ନୂଆ ଜିନିଷ କରିବାରେ ଇଚ୍ଛା ରଖିଥାନ୍ତି। କିନ୍ତୁ ତାଙ୍କ ରାଗ ନାକ ଆଗରେ ଥାଏ, କିନ୍ତୁ ହୃଦୟରେ ବହୁତ ଭଲ ହୋଇଥାନ୍ତି। ଚତୁର୍ଥରେ ପି ନାମକ ଝିଅମାନଙ୍କର ସ୍ୱଭାବ। ଏହି ନାଁର ଝିଅମାନେ ବହୁତ ରାଗି ହୋଇଥାନ୍ତି। ଏମାନଙ୍କ ସ୍ୱଭାବ ଅଧିକ କଥାବାର୍ତ୍ତା କରୁଥିବା କିମ୍ବା ବିଲକୁଲ ଶାନ୍ତ ସ୍ୱଭାବର ହୋଇଥାଏ। ଏହି ନାଁର ଝିଅମାନଙ୍କୁ କମ୍ କଥାବାର୍ତ୍ତା ଓ ନିଜ ଦୁନିଆରେ ରହିବା ବେଶୀ ପସନ୍ଦ ଥାଏ। କେବେ ସେମାନେ ନିଜ ରାଗ ନିଜ ମଧ୍ୟରେ ସୁଝାଇଥାନ୍ତି ଓ ସେମାନେ ସେଥିରୁ କ୍ଷତି ବି କରିଦିଅନ୍ତି। ପଞ୍ଚମରେ ଆର୍ ନାମକ ଝିଅମାନଙ୍କର ସ୍ୱଭାବ। ନାଁର ଝିଅମାନେ ବହୁତ ସୁନ୍ଦର ହେବା ସହ ବହୁତ ତେଜ ମସ୍ତିଷ୍କ ମଧ୍ୟ ହୋଇଥାନ୍ତି, ଯାହାଦ୍ୱାରା ଲୋକେ ଅଧିକାଂଶ ଆକର୍ଷିତ ହୋଇଥାନ୍ତି। ଏମିତି ମହିଳାମାନେ ସମାଜ ପାଇଁ କାର୍ଯ୍ୟ କରିଥାନ୍ତି। କିନ୍ତୁ ତାଙ୍କର ରାଗ ସବୁଠାରୁ ବଡ଼ ଦୁର୍ବଳତା ଅଟେ। ତାଙ୍କର ରାଗ ଓ ଭଲ ପାଇବା ବି ଥାଏ। ସେମାନେ ନିଜ ଦୁଃଖ ଲୁଚାଇ ପାରନ୍ତି ନାହିଁ। ଷଷ୍ଠରେ ଏସ୍ ନାମକ ଝିଅମାନଙ୍କର ସ୍ୱଭାବ। ଏହି ନାଁର ଝିଅମାନେ ପ୍ରେମ ମାମଲାରେ ବହୁତ ଭଲ ହୋଇଥାନ୍ତି ଓ ଶତ୍ରୁତା ବି ବହୁତ ଭଲ ଭାବେ ନିଭାଇଥାନ୍ତି। ଏମାନେ ଦେଖିବାକୁ ଦୟାଳୁ ଲାଗିଥାନ୍ତି, କିନ୍ତୁ ରାଗ ବହୁତ ଅଧିକ ହୋଇଥାଏ। ଏମାନଙ୍କ ରାଗ ସକାଶେ ଲୋକେ ତାଙ୍କଠାରୁ ଦୂରାଇ ରୁହନ୍ତି। ଆଶା କରୁଛୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ।